ଗୋଟିଏ ପରିବାରର କାହାଣୀ, ପ୍ରେମ, ସଂଘର୍ଷ ଏବଂ ସଫଳତା। ଗାଁ ଧାରରେ ଅବସ୍ଥିତ ଏକ ଛୋଟ ଘର, ଯେଉଁଠାରେ ରାମଲାଲ, ତାଙ୍କ ପତ୍ନୀ ସୁନୀତା ଏବଂ ସେମାନଙ୍କର ଦୁଇ ସନ୍ତାନ ରୋହନ ଏବଂ ପାୟଲ ରହୁଥିଲେ। ଏହି ପରିବାର ସାଧାରଣ ଥିଲା, କିନ୍ତୁ ସେମାନଙ୍କର ବଡ଼ ସ୍ୱପ୍ନ ଥିଲା। ରାମଲାଲ ଜଣେ କୃଷକ ଥିଲେ, ଯାହାର ଏକ ଛୋଟ ଜମି ଥିଲା। ପାଣିପାଗ ପରିସ୍ଥିତି ଏବଂ ଋଣ ଚିନ୍ତା ପରିବାରକୁ ଅସୁବିଧାରେ ପକାଇଥିଲା। ଜଣେ ଗୃହିଣୀ ହେବା ସହିତ ସୁନୀତା ମଧ୍ୟ ଟେଲରିଂ କାମ କରିଥିଲେ, ଯାହାଫଳରେ ସେ ଘରେ କିଛି ଅତିରିକ୍ତ ରୋଜଗାର କରିପାରନ୍ତି। ବିବାଦର ଆରମ୍ଭ। ଅଧ୍ୟୟନରେ ରୋହନ ସ୍ମାର୍ଟ ଥିଲେ, କିନ୍ତୁ ରାମଲାଲଙ୍କ ପାଇଁ ମହଙ୍ଗା ବହି ଏବଂ ସ୍କୁଲ ଫିସ୍ ଦେବା କଷ୍ଟକର ଥିଲା। ପାୟଲ ମଧ୍ୟ ଅଧ୍ୟୟନ କରିବାକୁ ଚାହୁଁଥିଲେ, କିନ୍ତୁ ଗାଁରେ ବାଳିକା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥିଲା। ପରିବର୍ତ୍ତନ ଆରମ୍ଭ। ଦିନେ ଗାଁ ଏକ ସରକାରୀ ଯୋଜନା ବିଷୟରେ ଜାଣିବାକୁ ପାଇଲା, ଯାହା ମାଧ୍ୟମରେ ଗରିବ ପିଲାମାନେ ଛାତ୍ରବୃତ୍ତି ପାଇପାରିବେ। ସୁନୀତା ନିଜେ ଗାଁ ସରପଞ୍ଚଙ୍କ ସହ କଥା ହୋଇ ରୋହନଙ୍କ ପାଇଁ ଛାତ୍ରବୃତ୍ତି ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ରୋହନ ଅଧ୍ୟୟନ ଜାରି ରଖିବାର ସୁଯୋଗ ପାଇଲେ। ଏଥିସହିତ ସୁନୀତା ନିଜେ ପାୟଲଙ୍କ ଶିକ୍ଷା ପାଇଁ ଘରେ ଟ୍ୟୁସନ ଦେବା ଆରମ୍ଭ କରିଥିଲେ, ଯାହାଫଳରେ କିଛି ଟଙ୍କା ଉଠାଯାଇପାରିବ। ଧୀରେ ଧୀରେ ପାୟଲ ମଧ୍ୟ ଅଧ୍ୟୟନ ଆରମ୍ଭ କଲେ ଏବଂ ତାଙ୍କର କଠିନ ପରିଶ୍ରମ ଫଳ ଦେଲା। ବହୁ ବର୍ଷର ପରିଶ୍ରମ ପରେ ରୋହନ ତାଙ୍କର ଇଞ୍ଜିନିୟରିଂ ଅଧ୍ୟୟନ ସମାପ୍ତ କରି ଏକ ଭଲ ଚାକିରି ପାଇଲେ। ପାୟଲ ମଧ୍ୟ ତାଙ୍କର ଶିକ୍ଷା ସମାପ୍ତ କରି ଗାଁର ପ୍ରଥମ ମହିଳା ଶିକ୍ଷକ ହେବାର ସ୍ୱପ୍ନକୁ ପୂରଣ କରିଥିଲେ। ବର୍ତ୍ତମାନ ରାମଲାଲ ଏବଂ ସୁନୀତା ନିଜ ପିଲାମାନଙ୍କ ପାଇଁ ଗର୍ବିତ ଥିଲେ। ସେ ସହ୍ୟ କରିଥିବା ସଂଗ୍ରାମ ତାଙ୍କର ସର୍ବଶ୍ରେଷ୍ଠ ଶକ୍ତି ହେଲା। ଏହି ପରିବାର ପ୍ରମାଣ କରିଛନ୍ତି ଯେ କଠିନ ପରିଶ୍ରମ, ବିଶ୍ୱାସ ଏବଂ ଏକତ୍ର କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକ ଅସୁବିଧା ଦୂର ହୋଇପାରିବ। ଶିକ୍ଷା, ପରିବାର ଏକତା ଏବଂ ସଂଘର୍ଷ ସହିତ ପ୍ରତ୍ୟେକ ଅସୁବିଧାକୁ ଦୂର କରିପାରିବ।